ବର୍ତ୍ତମାନ ସମଗ୍ର ଉତ୍କଳ ପ୍ରଦେଶରେ ପାର୍ବଣ ଋତୁ ବିରାଜମାନ। ଓଡ଼ିଶାର ପ୍ରତ୍ୟେକ ଶକ୍ତିପୀଠ ଚଳଚଞ୍ଚଳ। ଏହି ପାର୍ବଣ ଋତୁରେ କାଶଦଣ୍ଡି ଫୁଲର ଧବଳ ନିର୍ମଳ ଶୋଭାରେ ମା ଦେବୀଙ୍କର ଆବିର୍ଭାବ ହୋଇଥାଏ। ଓଡ଼ିଶାର ପୁରପଲ୍ଲୀରେ ମାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଆନନ୍ଦ ଉଲ୍ଲାସର ସହ ଅପେକ୍ଷା କରିଥାନ୍ତି। ଓଡ଼ିଶାରେ 8ଟି ଶକ୍ତିପୀଠ ଅବସ୍ଥିତ, ଯାହାକି କଟକ ଜିଲ୍ଲା ବାଙ୍କିରେ ମା ଚର୍ଚିକାଙ୍କ ପୀଠ ଅନ୍ୟତମ। ପୁରାଣ କହେ ଦକ୍ଷରାଜଙ୍କ କନ୍ୟା ତଥା ଭଗବାନ ଶିବଙ୍କ ପତ୍ନୀ ମାତା ସତୀ ସ୍ୱାମୀଙ୍କ ଅପମାନ ସହିନପାରି ଯଜ୍ଞ କୁଣ୍ଡରେ ନିଜକୁ ଝାସ କରିଦେଇଥିଲେ। ଫଳରେ ଭଗବାନ ଶିବ କ୍ରୋଧରେ ମା ସତୀଙ୍କ ଶବକୁ କାନ୍ଧରେ ରଖି ତ୍ରିଭୁବନ ବିଚରଣ କରିଥିଲେ। ଦେବତାଙ୍କ ଗୁହାରି ଶୁଣି ଭଗବାନ ଶ୍ରୀହରି ସୁଦର୍ଶନ ଚକ୍ର ସାହାଯ୍ୟରେ ସତୀଙ୍କ ଶବକୁ ଖଣ୍ଡ ଖଣ୍ଡ କରି ଦେଇଥିଲେ। ସେଥିରୁ ଦେବୀଙ୍କର ଦକ୍ଷିଣ ହସ୍ତ ଏଠାରେ ପତିତ ହୋଇଥିଲା। ତାପରଠାରୁ ଶକ୍ତିପୀଠ ନାମରେ ନାମିତ ହୋଇଥିଲା। ବିଭିନ୍ନ ସମୟରେ ମୁନିଋଷିମାନଙ୍କଠାରୁ ଆରମ୍ଭ କରି ଦେବତାମାନଙ୍କ ପର୍ଯ୍ୟନ୍ତ ପୂଜିତ ହୋଇଆସୁଛି। ଡକ୍ଟର ଗଣେଶ୍ୱର ସ୍ୱାଇଁ ଶାରଦୀୟ ପାର୍ବଣର ଋତୁ ଚଳଚଞ୍ଚଳ ବାଙ୍କି ଚଳଚଞ୍ଚଳ ସମଗ୍ର ଓଡ଼ିଶାର ଶକ୍ତିପୀଠ ସମଗ୍ର ଓଡ଼ିଶାର 8ଟି ଶକ୍ତିପୀଠ ପ୍ରମୁଖ ଶକ୍ତିପୀଠ ଯାହାକୁ ଅଷ୍ଟକିଳା ଭାବରେ ନାମିତ କରାଯାଇଛି। ବାଣପୁର ଭଗବତୀଙ୍କ ଠାରୁ ଆରମ୍ଭ କରି ତାଳଚେର ହିଙ୍ଗୁଳାଙ୍କ ପର୍ଯ୍ୟନ୍ତ, ବିରଜାଙ୍କ ଠାରୁ ଆରମ୍ଭ କରି ସମଲେଶ୍ୱରୀଙ୍କ ପର୍ଯ୍ୟନ୍ତ ଏହି ଅଷ୍ଟକିଳାଙ୍କ ମଧ୍ୟରେ ପ୍ରମୁଖ କିଳା ହେଉଛନ୍ତି ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚିକା। ରଣାସୁରକୁ ବଦ୍ଧ କରି ଦେବକୁଳଙ୍କ ମଧ୍ୟରେ ଚର୍ଚିତ ହୋଇଥିବାରୁ ମାଆଙ୍କର ନାମ ହେଉଛନ୍ତି ଚର୍ଚିକା। ତାଙ୍କର କଟିଦେଶ ଈଷତ ବକ୍ର ହୋଇଥିବାରୁ ତାଙ୍କର ଅନ୍ୟ ନାମ ହେଉଛି ବକ୍ରେଶ୍ୱରୀ, ଯେଉଁଥିପାଇଁ ଏ ଭୂଖଣ୍ଡର ଅନ୍ୟ ନାମ ହେଉଛି ବକ୍ରଗଡ଼, କାଳକ୍ରମେ ଅପଭ୍ରଂଶ ହୋଇଛି ବାଙ୍କିଗଡ଼। ଏବଂ ଆଜି ହେଉଛି ମାଆଙ୍କର ଅଷ୍ଟମୀ। ସମସ୍ତ ଶକ୍ତିପୀଠରେ ଆଜି ହେଉଛି ଅଷ୍ଟମୀ ପୂଜା। କାଳରାତ୍ରି ମହାକାଳୀ ରୂପରେ ମା ପୂଜା ପାଇବେ ଏବଂ ଜଗଜ୍ଜନନୀ ମା ଶାରଦେ ବିଶ୍ୱଜନନୀ ମା ଚର୍ଚିକା ଆଜି ମହିଷାମର୍ଦ୍ଦିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏବଂ ତେଣୁ ମାଆଙ୍କ ପୀଠରେ ଭକ୍ତମାନେ ଆଶୀର୍ବାଦ ପାଇବା ପାଇଁ ପରଶୁରାମଙ୍କର ପୀଠ, ପରଶୁରାମଙ୍କର ଜନ୍ମସ୍ଥାନ, ତାଙ୍କ ବାପାଙ୍କ ନାଁ ହେଉଛି ଯମଦଗ୍ନି, ତାଙ୍କ ଜେଜଙ୍କ ନାଁ ହେଉଛି ରୁଚିକ। ସେଇଥିପାଇଁ ମା ଯେଉଁ ପାହାଡ଼ ଉପରେ ବିରାଜମାନ କରିଛନ୍ତି ତା ନାଁ ହେଉଛି ରୁଚିକ ପର୍ବତ। ଏବଂ ପରଶୁରାମଙ୍କର ମାଆଙ୍କ ନାମ ରେଣୁକା। ଏ ପାଦ ଦେଶରେ ଯେଉଁ ଗୁପ୍ତ ଗଙ୍ଗା ପ୍ରବାହିତା ତାଙ୍କର ନାମ ହେଉଛି ରେଣୁକା ନଦୀ। ଏବଂ ଏ ପରଶୁରାମଙ୍କର କୁଳଦେବୀ ବା ଯମଦଗ୍ନିଙ୍କର କୁଳଦେବୀ ହେଉଛନ୍ତି ମା ଚର୍ଚିକା। ଏବଂ କେବଳ ସେତିକି ନୁହଁ, ଜଗନ୍ନାଥଙ୍କ ସହିତ ମାଆଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼ ସମ୍ପର୍କ। ଦଶପଲା ଗଣିଆରୁ ଯେଉଁ କାଠ ସଂଗ୍ରହ କରି ମହାନଦୀର କୂଳେ କୂଳେ ପ୍ରଭୁଙ୍କ ପାଇଁ ଆଜିକି ହଜାର ବର୍ଷ ତଳେ ରଥ କାଠ ଯାଉଥିଲା, ସେ କାଠ ଏଇଠାରେ କିନି ପୂଜା ଅର୍ଚ୍ଚନା କରାଯାଉଥିଲା, ମାଆଙ୍କ ଇଙ୍ଗିତରେ ଯାଉଥିଲା। ତେଣୁ ମା ହେଉଛନ୍ତି, ମାଆଙ୍କର ଅନ୍ୟ ନାମ ହେଉଛି ଦ୍ୱାରେଶ୍ୱରୀ। ଆପଣ ଦେଖିବେ ଯେଉଁ ରଥଯାତ୍ରା ହେଉଛି, ସେ ରଥଯାତ୍ରାର ସମ୍ପୂର୍ଣ୍ଣ ଦାୟିତ୍ୱ ମା ଚର୍ଚିକାଙ୍କ ଉପରେ ନ୍ୟସ୍ତ କରାଯାଇଛି। ସେଇଥିପାଇଁ ରଥ ଖଳାର ଇଷ୍ଟ ଦେବୀ ହେଉଛନ୍ତି ମା ଚର୍ଚିକା। ଏକ ମନ୍ଦିର କ୍ଷୁଦ୍ରକାୟ ମନ୍ଦିର ଭିତରେ ମା ପ୍ରପୂଜିତା, ତାଙ୍କ ଇଙ୍ଗିତର ତାଙ୍କର ଆଜ୍ଞାମାଳରେ ରଥ ନିର୍ମାଣ ହୋଇଥାଏ ଏବଂ ଯାନିଯାତ୍ରା ଅନୁଷ୍ଠିତ ହୋଇଥାଏ। ବାଙ୍କି କହିଲେ ଭୁଲ ହେବ, ସମଗ୍ର ଉତ୍କଳର ପ୍ରମୁଖ ଶକ୍ତିପୀଠ ହେଉଛନ୍ତି ମା ଚର୍ଚିକା। କାହିଁ କେଉଁ ସ୍ମରଣାତୀତ କାଳ, କାହିଁ କୃପା ସମଗ୍ର ଭକ୍ତମାନେ ପ୍ରାପ୍ତି ହୋଇଛନ୍ତି। ମା ଅସାଧ୍ୟକୁ ସାଧନ କରନ୍ତି, ଭକ୍ତର ଦୁଃଖ ମୋଚନ କରନ୍ତି। ମା ଚର୍ଚିକା ଠାକୁରାଣୀ ବାଙ୍କିର ମହାନଦୀ ଏବଂ ରେଣୁକା ନଦୀ କୂଳରେ ଅବସ୍ଥିତ, ରୁଚିକ ପର୍ବତ ଶିଖରରେ ବିଦ୍ୟମାନ ଅଟନ୍ତି। ଏହାକୁ ମଧ୍ୟ ପରଶୁରାମ ପୀଠ କୁହାଯାଏ, କାରଣ ମାତୃହତ ଦୋଷକୁ ମୁକ୍ତି ପାଇବା ପାଇଁ ଭଗବାନ ପରଶୁରାମ ଏହି ଶକ୍ତିପୀଠରେ ମା ଚର୍ଚିକାଙ୍କ ଆରାଧନା କରିଥିଲେ। ଆଜି ହେଉଛି ମାଙ୍କ ଅଷ୍ଟମୀ ଏବଂ ମହିଷାବର୍ତ୍ତିନୀ ବେଶ। ମାଙ୍କ ନିକଟରେ ଶରତ ଋତୁରେ ତଥା ଦଶହରା ପୂର୍ବରୁ ଅର୍ଥାତ୍ ମୂଳାଷ୍ଟମୀ ଠାରୁ ଷୋଳାଷ୍ଟମୀ ପର୍ଯ୍ୟନ୍ତ ଏହା 14 ଦିନରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ମହାଷ୍ଟମୀ ପୂଜା ଅନ୍ୟତମ। ଭୋର 4ଟାରୁ 108 ଗରା ମହାନଦୀର ପବିତ୍ର ଜଳରେ ମାଙ୍କର ମଜଣା କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ମଧ୍ୟରାତ୍ରିରେ ସନ୍ଧି ପୂଜା ଅନୁଷ୍ଠିତ ହୋଇଥାଏ। ମାଙ୍କୁ ବିଶ୍ୱାସ ଯେ ଅନୁଭବ କରିଛି ତ କହିବା ମାନେ ଅନୁଭବ ହିଁ କେବଳ କହିପାରିବ, ଅନୁଭୂତିରୁ କହିବା। ମା ଏଭଳି ଏକ ମା, ଜନ୍ମଦାତ୍ରୀ ମା ଆଠୁ ବି ଅଧିକ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯିଏ ଦୁଃଖ ପଡ଼ିଛି ଏବଂ ଅସୁବିଧାରେ ପଡ଼ିଛି, ବିପଦରେ ପଡ଼ିଛି, ଯଦି ହୃଦୟର ସହିତ ଭକ୍ତିର ସହିତ ଡାକିଛି, ସବୁବେଳେ ତାର ଛାୟା ତା ପାଖାପାଖି ସେ ଅନୁଭୂତ କରିଛି। କୃଷ୍ଣାରାଣୀ ପଣ୍ଡା, ମୁଁ ଅନୁଭୂତି କଥା କହୁଛି। ଏଦିନ ଏମିତି ବିପଦ ସମୟରେ ପହଞ୍ଚିଥିଲି, ମୁଁ ଡାକିଲା ମୋତେ ସତେ ଲାଗିଲା ମୁଁ ଆଗରେ ସତେ କିଏ ଜଣେ ଚାଲିଯାଉଛି।
ସେଇ ମା ସବୁବେଳେ ମୁଁ ଯାହା ସ୍ୱପ୍ନରେ ଭାବେ ସତେକି ମାଆଙ୍କ ମସ୍ତକରୁ ଫୁଲ ଖସି ପଡ଼ୁଛି। ଏମିତି ବି ମୋତେ ଲାଗେ। ମୁଁ ଭୁବନେଶ୍ୱରରେ ରହିଥିଲି, ପିଲା ପୁଅକୁ ପାଠ ପଢ଼େଇବାକୁ ବହୁତ ଅନୁଭୂତି ମୋର ମାଆ ସେଥିରେ ରହିଛି। ଆଉ ଆଜି ଏଇ ମହାଷ୍ଟମୀ, ପବିତ୍ର ମହାଷ୍ଟମୀରେ ବାଙ୍କି ଚର୍ଚିକା ପୀଠ ଆଜି ଗହ ଗହ ନାଦରେ କମ୍ପି ଉଠୁଛି। ମାଁ ଯେଉଁ ଶରତ ଋତୁର ଆକାଶ ନିର୍ମଳ ହୋଇଯାଇଛି, କାଶତଣ୍ଡୀ ଫୁଲରେ ପୃଥିବୀ ରାଣୀ ସଜ ହୋଇଯାଇଛି ଧଳା ବସ୍ତ୍ର ପିନ୍ଧିକି, ସେଇଥିରେ ମାଁ ପୃଥିବୀ ପୃଷ୍ଠକୁ ଅବତରଣ କରିଛି ମାଁ ଚର୍ଚିକେଇ। ଆଜି ପାର୍ବଣରେ ସମସ୍ତ ଜଗତକୁ ମାଁ ଶୁଭ ଦୃଷ୍ଟିରେ ଆଣୁ, ମଙ୍ଗଳ କରୁ, ସମସ୍ତଙ୍କର ଏଇ ରୋଗ ବୈରାଗ ଦୂର ହୋଇଯାଉ, ଏତିକି ମୋର କାମନା। ମୋ ନାଁ ଜ୍ୟୋତ୍ସ୍ନାମୟୀ ଦାସ। ଭଲ ଦିନଠୁ ଆମେ ଦେଖି ଆସିଛୁ ମାଁ ଚର୍ଚିକାଙ୍କୁ, ତାଙ୍କର ଏଇ ଅଷ୍ଟମୀ ଦଶହରା ସବୁ ଷୋଳ ପୂଜା ହୁଏ, ବହୁତ ଖୁବ୍ ସୁନ୍ଦର ବେଶ ମାଆଙ୍କର। ଆଉ ବାଙ୍କିର ସମସ୍ତେ, କେବଳ ମୁଁ ନୁହେଁ, ଆମେ ସମସ୍ତେ ମାଁ ଚର୍ଚିକାଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରୁ। ଯେକୌଣସି କାମ କଲେ ଆମେ ଯେତେବେଳେ ବି ମାଁ ଚର୍ଚିକାଙ୍କୁ ଡାକିଛୁ, ସବୁ କାମରେ ସଫଳ ହୋଇଛୁ। ଯେତେ ବିପଦ ଆପଦ ହେଉଛି ଆସିଛି, ଆଉ ମାଁ ଚର୍ଚିକାଙ୍କ କୃପାରୁ ଆମେ ସବୁ ବିପଦରୁ ଉଦ୍ଧାର ପାଇଛୁ। ବାଙ୍କିବାସୀ ଆମେ ସମସ୍ତେ ଚର୍ଚିକାଙ୍କ ଉପରେ ବହୁତ ବିଶ୍ୱାସ କରୁ। ଆଉ ତାଙ୍କର ଆଜିର ଏଇ ମହାଷ୍ଟମୀରେ ବେଶ ମାଆଙ୍କର ବହୁତ ଖୁବ୍ ସୁନ୍ଦର ହୋଇଛି, ସମସ୍ତେ ଦେଖିବାକୁ ପାଇବେ ଟିଭି ମାଧ୍ୟମରେ ମଧ୍ୟ। ବହୁତ ଭଲ ହୋଇଛି, ବହୁତ ମନୋରମ ହୋଇଛି ମାଆଙ୍କର ଏଇ ବେଶ। ଆଉ ମାଆଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ, ମୁଁ ସମ୍ପୂର୍ଣ୍ଣ ମାଆଙ୍କ ଉପରେ ବିଶ୍ୱାସ କରେ। ଆଉ ତାଙ୍କୁ ହିଁ ଆଧାର କରି ମୋ ଜୀବନ ଏପର୍ଯ୍ୟନ୍ତ ଚାଲିଛି, ଆଉ ଆଗକୁ ମଧ୍ୟ ଚାଲିଯିବ। ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। Thinking about securing your house, bank, hotel, institution, event or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.